ଆଜି ଡିନରରେ ମୁଁ ବନେଇଥିଲି ଚିଲି ଚିକେନ୍। ତ ହ୍ୟାଲୋ ହାଏ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ମା ଛୁଆ ସମସ୍ତେ ତଳକୁ ବୁଲିବାକୁ। ରିୟା ଅଲରେଡ଼ି ଆଗୁଆ ଯାଇଥିଲା ହାରି, ତଳେ ଖେଳୁଥିଲା। ପ୍ରିନ୍ସକୁ ମୁଁ ନେଇକି ଗଲି ପଛରେ ପଛରେ। ତା'ର ସେ ନୂଆ ସାଇକେଲ ଯେହେତୁ ଚଲାଉଛି, ତାକୁ ବହୁତ ଇଚ୍ଛା ହେଉଛି ଚଲେଇବା ପାଇଁ, ଏକ୍ସାଇଟେଡ଼ ରହୁଛି ବହୁତ ସାଇକେଲ ଚଲେଇବା ପାଇଁ। ତ ଲିଫ୍ଟରେ ଚାଲିଲୁ ଆମେ ତଳକୁ। ତଳେ ଆରାମସେ ପ୍ରିନ୍ସୁ ତା'ର ସାଇକେଲ ଚଲେଇଲା, ବୁଲିଲା, ଖେଳିଲା ମଧ୍ୟ। ତାପରେ ଆମେ ଆସିଲା ବେଳକୁ ଘରକୁ ମୁଁ ଦେଖିଲି ସ୍ୱାମୀ ମୋର ବନାଉଛନ୍ତି ଚିକେନ୍ ପକୋଡ଼ା। ତ ଚିକେନ୍ ପକୋଡ଼ା ଦେଖିକି ମୁଁ ବହୁତ ଖୁସି ହେଇଗଲି। ତା ମଝିରେ ମଝିରେ ତାଙ୍କର ଫୋନ୍ ଆସିଯାଉଛି, ତାଙ୍କର କାମ ବି ଚାଲୁଛି, ତ ସବୁ ଜିନିଷ ତାଙ୍କର ଚାଲିଛି ଏକା ସାଙ୍ଗରେ। ତ ଚିକେନ୍ ପକୋଡ଼ା ସେ ତାଙ୍କର ବନାଉଛନ୍ତି। ମୁଁ କହିଲି, ମୁଁ ଆଜି ଚିକେନ୍ ପକୋଡ଼ା ଖାଇବିନି। ସ୍ୱାମୀ କହିଲେ, କାହିଁକି ଖାଇବନି? ମୁଁ କହିଲି, ମୁଁ ଆଜି ମୋ ଇଚ୍ଛାରେ ଗୋଟେ କ'ଣ ବନେଇକି ଖାଇବି। ତ ସେମାନେ ସମସ୍ତେ ଚିକେନ୍ ପକୋଡ଼ା ଖାଇଲେ। ତାପରେ ମୁଁ ସମସ୍ତେ ଟିକେ ଖେଳାବୁଲା କଲା ଭିତରେ ମୁଁ ମୋର ଯାଇକି ଲୁଚିକି ରୋଷେଇ ଘରେ କ୍ୟାପ୍ସିକମ୍ ଟିକେ ଓ ପିଆଜ ଟିକେ ସବୁ କଟାକଟି କରିଦେଲି, ଆଉ ସାଙ୍ଗେ ସାଙ୍ଗେ ସସ୍ ହେରିକା ସବୁ ପକାଇକି ଟିକେ ସାଙ୍ଗେ ସାଙ୍ଗେ ବନେଇଦେଲି ମୋ ପାଇଁ ଚିଲି ଚିକେନ୍। ଆଉ ମୋର ଇଚ୍ଛା ଥିଲା ବହୁତ ଦିନରୁ ଚିଲି ଚିକେନ୍ ଖାଇବା ପାଇଁ। ଟେଷ୍ଟି ଟେଷ୍ଟି ଚିଲି ଚିକେନ୍ ଖାଇକି ମୋତେ ବହୁତ ମଜା ଆସିଗଲା। ତ ବହୁତ ଭଲ ଲାଗିଲା ମଧ୍ୟ। ସମସ୍ତଙ୍କର ଖାଇଲେ ଅଲଗା, ମୁଁ ଆଜି ଖାଇଲି ଅଲଗା। ତ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ଟି ନିହାତି କରିକି ଯିବେ। ଚ୍ୟାନେଲ୍ ନୂଆ ଥିଲେ।